ହେଲୋ ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଆମ ଓଡ଼ିଆ ଲେଖାକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲ ଅଛନ୍ତି। ହେଲେ ଆପଣମାନେ ଆମ ଚ୍ୟାନେଲକୁ କ'ଣ ପାଇଁ ସବସ୍କ୍ରାଇବ୍ କରୁନାହାନ୍ତି? ଆପଣମାନେ ଆମ ଚ୍ୟାନେଲକୁ ଯଥାସମ୍ଭବ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ 2 ଭିଡ଼ିଓ ଅପଲୋଡ଼ କରୁଛୁ, ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଚାଲନ୍ତୁ ଆଜିର ବାସ୍ତୁଶାସ୍ତ୍ର ବିଷୟରେ ଜାଣିବା। ଆପଣମାନେ ନିଶ୍ଚିତ ତ ଘରେ କୁକୁର କିମ୍ବା ବିଲେଇ ରଖିଥିବେ, ଯଦି ନ ରଖିଛନ୍ତି ମଧ୍ୟ ଏହି ଭିଡ଼ିଓଟି ଦେଖନ୍ତୁ। ଆପଣ କୁକୁର ରଖିଥାନ୍ତି ଆପଣଙ୍କର ସୁରକ୍ଷା ପାଇଁ। ହେଲେ ଆପଣମାନେ ଜାଣିଛନ୍ତି କି କୁକୁର ମଧ୍ୟ ରଖିଲେ ବାସ୍ତୁଶାସ୍ତ୍ରରେ କିଛି ନିୟମ ରହିଥାଏ। ଆପଣମାନେ ସବୁବେଳେ କୁକୁର ପାଳିଲେ କଳା ରଙ୍ଗରେ କୁକୁର ପାଳନ୍ତୁ। କଳା ରଙ୍ଗରେ କୁକୁର ପାଳିଲେ କୁହାଯାଏ ଭଲ ହୋଇଥାଏ, କାରଣ ଶନିଦେବ ପ୍ରସନ୍ନ ହୋଇଥାନ୍ତି କଳା ରଙ୍ଗରେ କୁକୁର ରଖିଲେ। ଯେଉଁ ଲୋକ ଘରେ କୁକୁର ପାଳିଥାନ୍ତି ସେଇମାନଙ୍କ ଉପରେ ଶନିକୁ ସବୁବେଳେ କୃପା କରିଥାନ୍ତି। କୁକୁର ପାଳିବା ଦ୍ୱାରା ଘରେ କଳି ଝଗଡ଼ା ମଧ୍ୟ କମ୍ ହୋଇଥାଏ। ଆପଣଙ୍କ ଶତ୍ରୁ ମଧ୍ୟ ଆପଣଙ୍କର କିଛି ବି କ୍ଷତି କରିପାରିନଥାନ୍ତି। ଯଦି ଆପଣଙ୍କ ଘରେ କୁକୁର ରଖିଛନ୍ତି କିମ୍ବା କୁକୁରକୁ ଖାଇବାକୁ ଦେଉଛନ୍ତି, ଯଦି ଆପଣ କୁକୁର ପାଳିବାକୁ ସକ୍ଷମ ନୁହନ୍ତି ତାହେଲେ ରାସ୍ତାରେ ବୁଲୁଥିବା କୁକୁରକୁ ଖାଇବାକୁ ଦିଅନ୍ତୁ। ଯଦି ଆପଣଙ୍କର ସୁବିଧା ନାହିଁ କୁକୁର ପାଳିବାକୁ ତାହେଲେ ରାସ୍ତାରେ କିମ୍ବା ଘର ପାଖରେ କୁକୁର ଥିଲେ ସେମାନଙ୍କୁ ଖାଇବାକୁ ଦିଅନ୍ତୁ। କୁକୁରକୁ ଜ୍ୟୋତିଷ ଶାସ୍ତ୍ରରେ ରତ୍ନ କୁହାଯାଏ। ଏହି କୁକୁର ପାଳିବା ଦ୍ୱାରା ଆପଣଙ୍କ ଗ୍ରହର ଦଶା ମଧ୍ୟ କଟିଥାଏ। ଯାହାର ଗ୍ରହ ଦଶା କଟୁନାହିଁ ସେମାନେ କୁକୁର ପାଳିଲେ ସେମାନଙ୍କର ଗ୍ରହ ଦଶା ବହୁତ ଜଲ୍ଦି କଟିଥାଏ, କାରଣ କୁକୁର ପାଳିଲେ ଶନିଦେବ ପ୍ରସନ୍ନ ଥାନ୍ତି। କୁକୁର ପାଳିବା ଦ୍ୱାରା ଆପଣଙ୍କ ଘରେ ଝଗଡ଼ା କଳି ସବୁବେଳେ କମ୍ ହୋଇଥାଏ। ଯଦି ଆପଣଙ୍କର କୌଣସି ଗ୍ରହ ଦଶା ଲାଗି ରହିଥାଏ ତାହା ବହୁତ ଦିନ ଧରିକି କଟୁନାହିଁ ତାହେଲେ ଆପଣଙ୍କ ଘରେ କୁକୁର ପାଳନ୍ତୁ କିମ୍ବା କୁକୁରକୁ ଘର ପାଖରେ ଦେଖିଲେ ଖାଇବାକୁ ଦିଅନ୍ତୁ। ଆପଣଙ୍କ ଘରେ ଯଦି କୁକୁର ଅଛି, ଆପଣଙ୍କର କୌଣସି ବି ଦୁର୍ଘଟଣା ଘଟିବାକୁ ଯାଉଛି ତାହେଲେ ଆପଣ କୁକୁର ରଖିଥିଲେ ସେ ଦୁର୍ଘଟଣାଟି ମଧ୍ୟ ଦୂର ହୋଇଥାଏ। କୁକୁର ପାଳିବା ଦ୍ୱାରା ଘରେ ଖୁସି ଏବଂ ଧନଦୌଲତ ମଧ୍ୟ ବଢ଼ିଥାଏ। ଯଦି ଆପଣ ଆପଣଙ୍କ ଘରେ ମଧ୍ୟ ଗାଈ ରଖିଛନ୍ତି ତାହେଲେ ଗାଈକୁ ପ୍ରତ୍ୟେକ ଦିନ ଖାଇବାକୁ ଠିକ୍ ଟାଇମ୍ରେ ଦିଅନ୍ତୁ। ଯଦି ଗାଈ ରଖିନାହାନ୍ତି ମଧ୍ୟ ବାହାରେ ବୁଲୁଥିବା ଗାଈମାନଙ୍କୁ ଖାଇବାକୁ ଦିଅନ୍ତୁ, ବେଶୀ କରି କଳା ଗାଈମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହି କଳା ଗାଈକୁ ଖାଇବାକୁ ଦେଲେ ମଧ୍ୟ ଆପଣଙ୍କର ଶନିଦଶା ମଧ୍ୟ କଟିଥାଏ। ବନ୍ଧୁଗଣ, ଆଜି ପାଇଁ ଏହି ବାସ୍ତୁଶାସ୍ତ୍ରଟି ଆପଣମାନଙ୍କ ପାଇଁ ଥିଲା। ଆପଣ ଯଦି ଏମିତି ବାସ୍ତୁଶାସ୍ତ୍ର ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓ ଏବଂ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲ୍ ଭୁଲନ୍ତୁ ନାହିଁ, କାରଣ ଆମେ ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ ବହୁତ କଷ୍ଟ କରୁଛୁ। ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ।